ಕಟ್ಟಲ್ತಾರ ଏକାଧିକ ମାତ୍ର ଅଛନ୍ତି କର୍ପୋରେଟର ସେତେବେଳେ ସିଏ କହୁଛନ୍ତି କି ଯେଉଁମାନେ ଏଜେନ୍ସି ରହିବା ପାଇଁ ଇଚ୍ଛା କରୁଛ ହାତ ଟେକ ଏଥିରୁ ଆପଣ ଚିନ୍ତା କରନ୍ତୁ ବିଜେଡ଼ିର ମେୟର ଏବଂ ବିଜେଡ଼ିର କର୍ପୋରେଟର ମାନେ ଦୁର୍ନୀତିକୁ କେତେ ପ୍ରଶ୍ରୟ ଦେଉଛନ୍ତି ପ୍ରଥମ କଥା ହେଉଛି ଆପଣ ସମସ୍ତେ କଟକବାସୀ ଜାଣି ରଖିବା ଦରକାର ଯେତେବେଳେ ଗୋଟେ ଏଜେନ୍ସି ଯିଏକି ନିଜେ ଚାକିରି କରିଛି ଏବଂ ତା ସ୍ତ୍ରୀ ନାଁରେ ଏଠି ବେପାର ଚଲାଉଛି ତାକୁ ଆମେ କିଭଳି ସହ୍ୟ କରିବୁ ଆଜ୍ଞା ତାର ଯଦି ବିରୋଧକୁ ଆମେ କରୁଛୁ ମେୟର କହୁଛନ୍ତି କି ବିଜେଡ଼ିର ଯେହେତୁ ସେମାନେ ସଂଖ୍ୟାଗରିଷ୍ଠତା ଅଛନ୍ତି କହୁଛନ୍ତି କି ତାକୁ ହାତ ଟେକି ସମର୍ଥନ କରିବା ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଆଜ୍ଞା ଦେଖନ୍ତୁ ଯେଉଁଭଳି ଭାବରେ କଟକ ମ୍ୟୁନିସିପାଲ କର୍ପୋରେସନକୁ ପ୍ରାଇଭେଟାଇଜେସନ କରାଯାଇଛି ତେଣୁ ଆକୁ ନେଇକି ଆମେ ଯେତେବେଳେ CMC କାଉନସିଲକୁ ଆସିଲୁ ଏବଂ ଗୋଟାଏ ଏଜେନ୍ସି ଯିଏକି ସ୍ୱର୍ଣ୍ଣଦେବୀ ବହୁତ ବର୍ଷ ଧରି ଏଠି କାମ କରୁଥିଲା ତେଣୁ ତାକୁ ଆଗରୁ ମଧ୍ୟ ବିରୋଧ ହେଇଛି 2021 ମସିହାରେ ମଧ୍ୟ କାମରୁ ବହିଷ୍କୃତ କରାଯାଇଛି କାହିଁକିନା ସେ ଜଣେ ୱାର୍ଡ଼ ସରକାର ଥାଇକି ମଧ୍ୟ ତାଙ୍କ ୱାଇଫ୍ ନାଁରେ କେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ତେଣୁ ମ୍ୟୁନିସିପାଲିଟି ଯେତେବେଳେ ଆଜି କ୍ୱେଶ୍ଚିନ୍ ହେଲା ତେଣୁ ମେୟର ଜବରଦସ୍ତ ଏବଂ ତାଙ୍କ ପାୱାର ଦେଖାଇବା ପାଇଁ କମିଶନର କହୁଛନ୍ତି ମଧ୍ୟ ଯଦି ଗୋଟିଏ କାର୍ଯ୍ୟରୁ ଯେଉଁ ମାଇନର ମେଣ୍ଟେନାନ୍ସ ରହିଛି ଯଦି ତା ଦେହରୁ ୱିଡ୍ର କରାଯାଏ ମ୍ୟାନ୍ ପାୱାରରୁ କ'ଣ ପାଇଁ ୱିଡ୍ର କରାଯିବ ନାହିଁ ବୋଲି ଯେତେବେଳେ କ୍ୱେଶ୍ଚିନ୍ ମାନେ କମିଶନର କହୁଛନ୍ତି ମେୟର ଜବରଦସ୍ତ ଏଠି ତାଙ୍କ ପାୱାର ଦେଖାଇବା ପାଇଁ ହାତ ଟେକ କହିକି ଆମେ ପାସ୍ କରିବୁ ଆମେ କରିବୁ ଏହା ପଛରେ କ'ଣ ରହସ୍ୟ ରହିଛି ବା କ'ଣ ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି ତାକୁ ଆଗାମୀ ଦିନରେ ଏହାର ଉଚିତ ଜବାବ ରାଜରାସ୍ତାରେ କଂଗ୍ରେସ ଦଳ ତରଫରୁ ଦିଆଯିବ ଆମେ ମେୟର ମଧ୍ୟ ଅନୁରୋଧ କରୁଛୁ ଆଜ୍ଞା କରନ୍ତୁ ଆଜ୍ଞା କରନ୍ତୁ ଆଜ୍ଞା କରନ୍ତୁ କେଉଁଠି ନାହିଁ ଯେଉଁଠି ଦେଖିବେ ତାଙ୍କର ଗୋଟେ ବ୍ୟାନର ମାରିଦେଇଛନ୍ତି ବିଜେଡ଼ିର ବ୍ୟାନର ମାରିଦେଇଛନ୍ତି ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଫଟୋଟେ ମାରିଦେଇଛନ୍ତି ବାସ୍ ଖାଲି ପଡ଼ିଛି ଅଳିଆ ଗଦାରେ ପଡ଼ିଛି ତାଠୁ ଦୁଃଖଦାୟକ କ'ଣ ଏବେ କହିଲେ ଆମ ଭାବମୂର୍ତ୍ତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସେମାନେ ତଳେ ପକାଇ ଦେଉଛନ୍ତି କ'ଣ କରିବା ଏଠି ଦୁର୍ନୀତି ନାଁରେ ପୁରା ଲିପ୍ତ ହୋଇଗଲାଣି ଡେଭଲପମେଣ୍ଟ ନାଁରେ କଟକକୁ ପୁରା ଭାଙ୍ଗି ରୁଜି ପୁରା ଗୁଣ୍ଡ କରିସାରିଲାଣି କଟକ ସହର ଦେଖନ୍ତୁ ଅବସ୍ଥା କ'ଣ ତା ସହିତ ମଧ୍ୟ ଆଜିର ସବୁଠୁ ପ୍ରମୁଖ ଜିନିଷ ହେଉଛି ଆଜି ଗୋଟେ ସ୍ୱର୍ଣ୍ଣ ବେଲି ଯେଉଁ ଅଛି ଏଜେନ୍ସି ତା ସ୍ତ୍ରୀ ନାଁରେ ଅଛି ତା ସ୍ୱାମୀ ଏଠି ଚାକିରିଆ କରିଛି ଏଠି ମେୟର ମଧ୍ୟ ଭୋଟିଂ କରୁଛନ୍ତି କି ଏଜେନ୍ସି କି କାମ ଦେବା ନା ନାହିଁ କୁହନ୍ତୁ ହାତ ଟେକନ୍ତୁ କେଉଁ ଲରେ ଅଛି ଆଜ୍ଞା କହିଲେ ଏଇଟା NIT ହେଉଛି ଗୋଟେ ଗୁରୁତ୍ୱ ଆମେ ଯେହେତୁ ବିଭିନ୍ନ ପ୍ରଶ୍ନ ଉଠାଉଛନ୍ତି ଇଏ କାମ ଠିକ୍ ହେଇନି ସେ କାମରେ ଠିକ୍ଠାକ୍ ନାହିଁ ଏଇ ଯେଉଁ ପ୍ରଶ୍ନ ଉଠୁଛି ତାକୁ ବିଚାର କରିକି ରାହୁଲ କଟକ CMC ପ୍ରଥମ ଥର ପାଇଁ NIT ରାହୁଲ କ୍ଲା ସହିତ ଏଗ୍ରିମେଣ୍ଟ କରୁଛି ଏକ୍ସପର୍ଟ ଇଞ୍ଜିନିୟର ତାଙ୍କର ଅଛନ୍ତି ସେଣ୍ଟ୍ରାଲ ଏଇଟା ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ହେଉଛି ସେ ମାନ ନିର୍ଦ୍ଧାରଣ କରିବ ନା ନା ଅଫିସର ମାନେ ୱାର୍ଡ଼ କାମ ଯେଉଁ କରୁଛନ୍ତି ସେ କାମ ଠିକ୍ ଅଛି କି ଭୁଲ ଅଛି ଥାର୍ଡ଼ ପାର୍ଟି ଗୋଟିଏ ରାଜ୍ୟ ସରକାର ନିର୍ଦ୍ଧାରଣ କରିଛନ୍ତି ପ୍ରତ୍ୟେକ ଜିନିଷର ଯେଉଁଠି କାମ ହେଉଛି ଗୋଟେ ଥାର୍ଡ଼ ପାର୍ଟି ତଦନ୍ତ ହେବା ଦରକାର ଆଉ ଥାର୍ଡ଼ ପାର୍ଟି ମାନ ନିର୍ଦ୍ଧାରଣ କରିବା ଦରକାର ତେଣୁକରି ଟେକ୍ନିକାଲ ହ୍ୟାଣ୍ଡ ହିସାବରେ କେନ୍ଦ୍ର ସରକାର ବୃହତ୍ତମ ଅନୁଷ୍ଠାନ ହେଉଛି NIT ରାଉରକେଲା ଆମେ ତାକୁ ଏଗ୍ରିମେଣ୍ଟ କରିଛୁ ଏବଂ ସେ ଏଜୁକେଣ୍ଟ ପାସ୍ କରିଛୁ ସେ ଏଗ୍ରିମେଣ୍ଟରେ ଯାହା କାମ ହେଉଛି କୋଟିଏ ହେଉ 2 କୋଟି ହେଉ 50 ଲକ୍ଷ ହେଉ ସେ ଟଙ୍କା ଏଷ୍ଟିମେଟ୍ ଠିକ୍ ଅଛି କି ନାହିଁ କ୍ୱାଲିଟି ଠିକ୍ ଅଛି କି ନାହିଁ ଇତ୍ୟାଦି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କାଉନସିଲ୍ ଯାଉଛି ସେ ସମ୍ପର୍କରେ ଗୋଟେ ମିନିମମ୍ ଟଙ୍କା ଅଛି ସେ ତ ଏଗ୍ରିମେଣ୍ଟ ଅଛି ହଁ କିନ୍ତୁ ସବୁଠୁ ଅଳ୍ପ ଏବଂ ଏଇଟା ଗୋଟେ କାମର ମାନ ଆଉ କ୍ୱାଲିଟି ଏବଂ ଏଷ୍ଟିମେଟ୍ କରୁଛନ୍ତି ଯାହା ଆମେ ଜାଣିବୁ କେମିତି ରାଉରକେଲା NIT ର ଏକ୍ସପର୍ଟ ଇଞ୍ଜିନିୟର ସିଭିଲ ଇଞ୍ଜିନିୟର ଅଛନ୍ତି